କେତୁ ମଙ୍ଗଳ ୟାଙ୍କ ଭିତରେ ରଣ ପ୍ରଚଣ୍ଡ ରଣ ହେଲା କେତୁ ମଙ୍ଗଳଙ୍କ ଭିତରେ। ସେ ପ୍ରଚଣ୍ଡ ରଣ ଚାରିପଦ ହଉ ଡ ଡା ଡି ଡେ ଡା ଡୁ ଯାହା ଆପଣ ମାନେ ଆଣିପାରିବେ। କେତୁ ଏବଂ ମଙ୍ଗଳଙ୍କ ଭିତରେ ଚାରି ଚାରି ପଦ ହଉ ଆଉ କେତୁ ମଙ୍ଗଳ। ଆଜ୍ଞା କେତୁ ହଉଛନ୍ତି ରାହୁର ଭାଇ ଏବଂ ସିଂହିକା ହେଉଛନ୍ତି ତାଙ୍କର ମାତା। ମଙ୍ଗଳ ହେଉଛନ୍ତି ବୁଧଦେବଙ୍କର ପୁଅ ମଙ୍ଗଳ। ଏ ଦୁଇ ଜଣ ଗ୍ରହ ନବଗ୍ରହ ମଧ୍ୟରେ ମଧ୍ୟ ସ୍ଥାନ ପାଇଛନ୍ତି। ତାଙ୍କର କଳହ ବ୍ରହ୍ମା ମୁରାରି ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧସ୍ସ ଗୁରୁ ଶୁକ୍ର ଶନି ରାହୁ କେତୁବେ କୁର୍ବନ୍ତୁ ତେ ମଙ୍ଗଳ। চরিত্র নবগ্রহ মধ্যে স্থান পাইত বড় খেচর হেবে নিশুত। পলটা হইব হেবে কল হবে নিত্য কিবা। আজ্ঞা মঙ্গল গ্রহ যে যার সিরে উপস্থিত আজ্ঞা দেখো ঘটনার জন্মগ্রহে পরা সন্নিবাস করে কেতু মঙ্গল যুদ্ধ করিবা। କେତୁ ମଙ୍ଗଳ ଯୁଦ୍ଧର ପୂର୍ବ ହାସ ପଦଟେ ତାପରେ ବାକ୍ୟ ଯୁଦ୍ଧ ଚାରି ଚାରି ପଦ କରିବା। ଆଉ ଅଧିକା କିଛି ନାହିଁ, ଖାଲି ବାକ୍ୟ ଯୁଦ୍ଧ ପାଇଁ ମୁଁ ଆଗ୍ରହୀ ଅଛି। ଖାଲି ବାକ୍ୟ ଯୁଦ୍ଧ ହଉ ନହେଲେ পণ্ডিত
ଦି ଚାରି ପଦ ହୁଙ୍କାର ଦିଅ ଯେ ସାନ କନ୍ତୁକୁଳ ଯେମିତି କମ୍ପିଯିବ। ହଉ ଆରମ୍ଭ କରିବା। ଆଜି ମଙ୍ଗଳ ଗ୍ରହର ବାକ୍ୟକୁ ଶୁଣି ରାହୁ ରାଗିଗଲେ। ଯାହାହେଲେ ଅସୁର ବଂଶରେ ଜାତ, ରକ୍ତ ଅଲଗା, ସେ କାହାକୁ ମାନିବା ଲୋକ ନାହିଁ। ସେ ଦେବତା ହୁଅନ୍ତୁ ଯିଏ ହୁଅନ୍ତୁ, କାରଣ ସୃଷ୍ଟିଟା ଗୋଟେ ଜାଗାରୁ ସମସ୍ତଙ୍କର ସୃଷ୍ଟି, କିନ୍ତୁ ମନ୍ତ୍ରଣା କରିକି ତାଙ୍କୁ ଅସୁର କରିଦେଇଛନ୍ତି। ଏମାନେ ରାଜ କରିବା ପାଇଁ, ବଡ ପଦବୀ ଦେଖେଇବା ପାଇଁ, ଅହଙ୍କାର ଦେଖେଇବା ପାଇଁ ଇଏ ଦେବତା ହେଇଗଲେ, କିନ୍ତୁ ସୃଷ୍ଟିଟା ଗୋଟେ ଜାଗାରୁ। ତେଣୁ ରାହୁ କଣ ଛାଡିବା ଲୋକ? ରାହୁ କହୁଅଛି ଆରେ ଭେଷଣ ତୁଣ୍ଡ କି ବଳି ଯାଉଛି ଖେଚଡ଼। ବାଜିଗଲେ ଦୁଇ କାଲେ ଚାପଡ଼, ଛାଡ଼ିଯିବ ଆଜି ତୋର ଖେଚଡ଼। ଆରେ ତୋର ମୋର କଟା କଟ, ତୋର ମୋର କଟା କଟ। ହୋଇ ଯାର ଦୂର ଆରେ ରେ ଖେଚଡ଼, ଧକ୍କା ଦେଇ ଆଗୁ ତ ଡକି। ମଙ୍ଗଳ ବୋଲଇ ଶୁଣ ରେ ବେଳା, ବାଜିଯିବ ଆଜ ବ୍ରହ୍ମ ଚାପଡ଼ା। ଦେବ ମଣ୍ଡଳରୁ ହେଲୁ ତୁ ଧରା, କହିଥିଲ ପରା ଅମୃତ ନଡ଼ା। ଆଗ ବରଡ଼ କି ହେଲା ନଡ଼ା, ଆଗ ବରଡ଼ କି ହେଲା ନଡ଼ା। ଅମୃତ ଆଶାରେ ସଭା ମଧ୍ୟରେ ଖାଇଥିଲ କାନ ମୋଡ଼ା କି ହେ ଚନ୍ଦ୍ରଦେବ, ହେ ମଙ୍ଗଳ ଦେବ, ତମର ଦେବତା ମାନେ ପୁରା ବଦମାସ ଗୁଡା। କାହିଁକି? ତମେ ସମୁଦ୍ର ମନ୍ଥନ କରିପାରିବନି, ତମର ବଳ ନାହିଁ। ତମେ ଆମକୁ ଯାଇକି ଗୋଡ ଧରିଲ, ଚାଲ ଯିବା ସମୁଦ୍ର ମନ୍ଥନ କରିବ, ଯାହା ବାହାରିବ ଭାଗ କରିବା। ତମେ କଣ କଲ? ଯୋଉଟା ଭଲ ଜିନିଷ ବାହାରିଲା ତମେ ନେଇକିନି ତମର ରଖିଲ। ଆମେ କଣ ଭକୁଆ ଯାଇଥିଲୁ? ମୁଁ ଥିଲି ଗୋଟେ, ତମ ଚାଲାକି ବୁଝିପାରିଲି। ତମର ଯୋଉ ବିଷ୍ଣୁ ଅମୃତ ମୋହିନୀ ରୂପ, ନିଜ ରୂପରେ ହେଲେ ଧରା ପଡିଯିବ। ମାଇକିନା ଗୋଟେ ମାଇଚିଆ ରୂପ ହେଇକି ଯାଇକି ଅମୃତ ବାଣ୍ଟିଲେ, ଛଳ କଲେ। ମୁଁ ଟିକେ ଟାଉଟରି କରିକି ମଝିରେ ପଶିଗଲି, ଅମୃତ ଟିକେ ପାଇବି ବୋଲି। କଣ ଦୋଷ ଥିଲା ମୋର? ମୁଁ ଅମୃତ ଟିକେ ନେଇଛି। ଇଏ ଚନ୍ଦ୍ର ଆଉ ସୂର୍ଯ୍ୟ ଏରା ଖଞ୍ଚୁଆ ରାଗ, ସେ କହିଦେଲେ ଯେ ସୁଦର୍ଶନ ଚକ୍ର ପଠେଇକି ମୋ ଗଣ୍ଡି ମୁଣ୍ଡ ଅଲଗା କରିଦେଲେ ହେଲା। ଏଇଟା କଣ ତମର ନ୍ୟାୟ? ତମର ଯେତେବେଳେ କାମ ପଡିବ ସେତେବେଳେ ଗୋଡ ଧରିବ, କାମ ସରିଗଲା ପରେ ତମେ ଆଉ ଚିହ୍ନିନ। ଏଇଟା ଛୋଟ ଅସୁର କୁଳରେ ଜନ୍ମ ଆଉ ନାଇଁ। ହଉ ଶୁଣ, ମୋର ଗଲା ଡ, ଭାଇଙ୍କର
ତଲଟା ମୋର ଆସିବ ଡି। ଆଜି ରାହୁ କହୁ ଅଛି ଆରେ ଘୋଷଡି କହୁ ବାହା ପ୍ରାୟ ଲମ୍ବାଇ ତୋଡ଼ି। ଗୋଦାମାରେ ଆଜ ଛାଡ଼ି ବୁରଡ଼ି ଶବ୍ଦ ଶୁଭିବ ଯେ ଘଡ଼ଘଡ଼ି। ଆଜି ତୋର ମୋର କଟାକଟି ତୋର ମୋର କଟାକଟି। କେଉଁ ପଥେ ତୋର ଜୀବନ ତେଜି ମୁନ ପାଇବୁ ଖୋଜିଲ ଟିକି। ମଙ୍ଗଳ କହିଲା ହେ ରାହୁ କିରେ ଅମଙ୍ଗଳିଆ ଖଣ୍ଡିଆଟା ସମୁଦ୍ର ମନ୍ଥନରୁ ସବୁ ଦେବତାଙ୍କ ଠାରୁ ଅଇଠା ଖାଇବା ପାଇଁ ଦେବ ମଝିରେ ବସିଥିଲୁ। ତୁ ଯେତେବେଳେ ଭଲ ଦେଖା ଯାଉଥିଲୁ ସୁଦର୍ଶନ ଚକ୍ରରେ କାଟି ତୋ ମୁଣ୍ଡକୁ ଦୁଇ ଖଣ୍ଡ କରି ଦିଆଗଲା। ଯାହା ହେଲେ ବି ସୁଦ୍ଧା ଦେବତା ବେଶ ବେଶ ମାର୍ଜାର କେବେ ସିଂହ ସହିତ ଯୋଡ ହବ? नो नो କିରେ ମାର୍ଜାର ସିଂହ ସଙ୍ଗେ ଆସି ଧରୁ ଲଢ଼ିବାକୁ ତୁ ଦୌଡୁ। ବାହାପିଆ କଥା ସଭାରେ ଖାଡୁ ବାଜି ଯିବ ଗୋଦାମାର ତଳୁ ତଳୁ। ରାହୁ ତୋର ମୁହଁ ପଡୁ। ରାହୁ ତୋର ମୁହଁ ପଡୁ। ଦେବ ସଭା ମଧ୍ୟ ଅମୃତ ପୁଡ଼ିଲା। ଦେବ ତାଙ୍କ ଭାଗ ସଙ୍ଗେ ଲଡୁ କିବା। ମଙ୍ଗଳ ଦେବ ତମେ ବୋଧେ ଭୁଲି ଯାଉଛ ତମ ଦେବତା ମାନଙ୍କର କିଛି ଶକ୍ତି ନାହିଁ। ସେମାନେ ଡରନ୍ତି, ଏ ଦାନବ ମାନଙ୍କୁ ଦେଖିଲେ ଡରନ୍ତି। କିନ୍ତୁ ତମେ କଣ କର, ମେଳ ହବ। ଗୋଟେ ଦାନବ ଯଦି ଏକୁଟିଆ ଅଛି ତମେ 100 ଦେବତା ମେଳ ହବ। ତାପରେ କଣ କରିବ, କୁଟ କପଟ କରିବ କେମିତି ତାକୁ ମାରିବାର ଶକ୍ତି ତମର ନାହିଁ। ତେଣୁ ଯୁଗେ ଯୁଗେ ଆମେ ରାଜ କରିଛୁ। କାହାକୁ କାହାକୁ ପ୍ରମାଣ ଦେବି? ମହିଷାସୁର କେତେ ରାଜ କରିଥିଲା କୁହ? ତମେ ପାରିଲନି। ଗୋଟେ ମାଇକିନାକୁ ପଠେଇଲ, ମାଇକିନା ଗଲା, ସେ ଶୋଇଥିବା ଅବସ୍ଥାରେ ମାରିଦେଲା, ହେଲା ଗଲା। ଦ୍ୱିତୀୟରେ ହିରଣ୍ୟକଶିପୁ ତ୍ରିପୁର ବିଜୟୀ। ଯେତେ ଅସୁର ବଂଶରେ ଆମର ଜନ୍ମ ସବୁ ତ୍ରିପୁର ବିଜୟୀ। ତମ ଦେବତା କିଏ ତ୍ରିପୁର ବିଜୟୀ କହିଲେ ମତେ? କେହି ନଥିବେ ତମର। ଆଉ ଶୁଣ, ତମେ ଯୋଉ କର୍ମ କଲ, ତମେ ଦେବତା ମାନେ ଯୋଉ କର୍ମ କଲ ଯେ ତମେ ପାରିଲନି। ତେଣୁ ଆମକୁ କହିଲ, ପୁଣି ତମେ ଲାଞ୍ଜ ଧରିବା ଲୋକ। ଆମେ ସମୁଦ୍ର ମନ୍ଥନ ଦେଖିଛ? ଯାଇ ନଥିବ ତମେ ଚନ୍ଦ୍ର ଦେବତା। ତମେ ଲାଞ୍ଜ ଧରିବା ଲୋକ, ଆମେ ମୁଣ୍ଡ ପଟୁ ଧରିବା ଲୋକ। ତେଣୁ ଆମର ଅଧିକ ବଳ ନା। ଆମେ ବଡ ଭାଇ, କିନ୍ତୁ ତମେ କୁଟ କପଟ କରିକି ଆମକୁ ତଳକୁ ଠେଲି ଦେଇଛ, ହେଲା। ତ ଶୁଣ, ତମେ ଯୋଉ ବିଷ୍ଣୁ ତମର ଚକ୍ରରେ ମୋ ବେକଟା କାଟିଦେଲେ, ମୁଁ ଅମୃତ ଖାଇ ଦେଇଛି, ମୁଁ ମରିବା ଲୋକ ଆଉ ନାହିଁ। ମୁଁ ବର୍ତ୍ତମାନ କଣ କରିଛି, ତମକୁ ପ୍ରତିଶୋଧ କେମିତି ନଉଛି? ତମର ଯୋଉ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ତମର ଯୋଉ ଚନ୍ଦ୍ର ସୂର୍ଯ୍ୟ ଯୋଡିକ ଅଛନ୍ତି, ତାଙ୍କୁ ହିଁ ଗିଳୁଛି ଦିନେ ଦିନେ। ତମେ କିଛି କରିପାରୁଛ? ମୋର କିଛି କରିପାରୁନ, କିଛି କରିପାରିବନି।
ବାଗ ବାଜିବ ଆଜି ଜୁଟେ ଜୁଟେ ଚିହ୍ନିବୁ ଯୋଉଠେ ମୋ ରାଜବାଡ଼େ ଶୁଣି ତୋରେ ଆଜି କରିବୁ ତ ଆଉ ହୁଅ ନାହିଁ ଇଆଡ଼େ ସାଡ଼େ ଆରେ ହୁଅ ନାହିଁ ଇଆଡ଼େ ସାଡ଼େ ବାହୁବଳେ ତ୍ରିପୁରାକୁ ଜିନି ପାରେ ତୁ ହିଁ ଗମ ଆଗରେ